ହାଏ ଦୋସ୍ତ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। DJ. ଆର୍ଥିକ ମାନଦଣ୍ଡ ଯଦ୍ୱାରା ସେମାନେ ଅର୍ଥ ରୋଜଗାର କରନ୍ତି, କିନ୍ତୁ ମହୁଲ ଫୁଲ ସଂଗ୍ରହ କରିବା ପାଇଁ ବହୁତ କଷ୍ଟ କରିବା ପାଇଁ ପଡ଼ିଥାଏ। କିନ୍ତୁ ମହୁଲ ଫୁଲକୁ କେମିତି ସହଜରେ ସଂଗ୍ରହ କରାଯିବ, ସେ ବିଷୟରେ ଏକ ସହଜ ଉପାୟ କହିବି ଓ କରିକି ଦେଖାଇବି। ଦେଖନ୍ତୁ, ଏଇଟା ହେଉଛି ମହୁଲ ଗଛ। ଆସନ୍ତୁ ଦେଖିବା କିପରି ଭାବରେ ମହୁଲ ଗଛରୁ ଆମେ ମହୁଲ ସଂଗ୍ରହ କରିବା। ପ୍ରଥମେ ପାଲ କିମ୍ବା ସିମେଣ୍ଟର ଜରିକୁ ସିଲାଇ ଆଣିବେ, କିମ୍ବା ଯଦି ନ ମିଳୁଛି, ସ୍ତ୍ରୀ ଲୋକମାନଙ୍କର ପୁରୁଣା ଲୁଗାକୁ ଆଣି ତାକୁ ସିଲାଇବେ। ସନ୍ଧ୍ୟା ସମୟରେ ଗଛ ନିକଟକୁ ଯାଇ ପାଲକୁ ଗଛ ଚାରିପଟେ ବିଛାଇବେ ଓ ଦେଖନ୍ତୁ ଆମେ କେମିତି ବିଛଉଛୁ। ଗଛର ଚାରିପଟେ ବିଛାଇବେ, ଯେପରିକି ଗଛଟା ପୁରା କଭର୍ ହେଇଯିବ, ପୁରା କଭର୍ ହେଇଯିବ। ଦେଖନ୍ତୁ, ପ୍ରଥମେ ଗଛ ମୂଳରୁ ଆଣିବେ। ଗଛ ମୂଳରୁ ଆଣି ତାପରେ ଭଲ ଭାବରେ ପଥର ମଡ଼ାଇବେ। ପଥର ନ ମଡ଼ାଇଲେ କ'ଣ ହେବ? ରାତିରେ ଯଦି ପବନ ହେବ, ତାହେଲେ ଉଡ଼ିଯିବ, କିଛି ଲାଭ ହେବନି। ତେଣୁ ଭଲ ଭାବରେ ପଥର ଦେବେ, ପଥର ମଡ଼େଇବେ। ତାପରେ ଅନ୍ୟ ସାଇଡ଼୍ର ପାଲକୁ ଆଣି ପୁଣି ସମାନ ଭାବରେ ପାରିବେ। ଦେଖନ୍ତୁ, ଏମିତି କରାଯାଏ ପାଲ। ଦେଖନ୍ତୁ, ସବୁ ଗୋଟେ ପଥର ମଡ଼େଇ ଦିଆହେଲା। ବର୍ତ୍ତମାନ ସେକେଣ୍ଡ ପାଲ ମେଲାଯିବ। ଦେଖନ୍ତୁ କେମିତି ମୁଁ ଷ୍ଟାଇଲରେ ଫିକୁଛି। ସକାଳୁ ଆସିକି ଦେଖିବେ, ମହୁଲ ପଡ଼ିନଥିଲେ ଟିକେ ଅପେକ୍ଷା, ଟିକେ ସମୟ ଅପେକ୍ଷା କରିବେ। ଯଦି ଗଛରୁ ସବୁ ମହୁଲ ପଡ଼ି ସାରିଲା, ତାହେଲେ ଯାଇ ବେଣ୍ଟିବେ। ବେଣ୍ଟି ବା ଟେକ୍ନିକ୍ ଦେଖନ୍ତୁ, ମୁଁ କେମିତି ବେଣ୍ଟୁଛି। ଏମିତି ଏମିତି ବେଣ୍ଟିବେ, ଯେମିତି କୌଣସି ପଟୁ ମହୁଲ ପଡ଼ି ନଯାଏ ତଳେ। ତଳେ ପଡ଼ିଗଲେ ପୁଣି ଆପଣ ହଇରାଣ ହେବେ, ପୁଣି ଗୋଟେଇବାକୁ ପଡ଼ିବ। ତେଣୁ କରିକି ତାକୁ ଦୁଇ ପଟୁ ଆରାମସରେ ଧରି ବେଣ୍ଟିବେ। ମହୁଲ ଗୋଟେଇବାଠୁ ଏଇଟା କଷ୍ଟ କାମ ନୁହେଁ, ଏଇଟା ବହୁତ ସହଜ। ଆଉ ସେମିତି ବସିକିରି ମହୁଲ ଗୋଟେଇଲେ ଅଣ୍ଟା ପିଠି ଲାଗିଯାଏ। ମୋର ବି ଲାଗିଯାଇଥିଲା। ତେଣୁ ମୁଁ ଏଇଟା ଗୋଟେ ଭାବି ଚିନ୍ତି ଗୋଟେ ଭଲ ଆଇଡ଼ିଆଟେ ବାହାର କଲି। ଦେଖନ୍ତୁ, ମୁଁ ବର୍ତ୍ତମାନ ବେଣ୍ଟି ସାରିବା ଉପରେ ରହିଲିଣି। ବର୍ତ୍ତମାନ ଏକତ୍ରିତ ହେଇଗଲା। ତାପରେ ଏକ ଛୋଟ ଜାଗା ଆଣି ସେଥିରେ ଭର୍ତ୍ତି କରିବି। ସେଥିରେ ଭର୍ତ୍ତି କଲା ପରେ ଏ ଯେଉଁ ବଡ଼ ଟୋକେଇଟା ଅଛି, ସେଇ ଟୋକେଇରେ ବା ଝୁଡ଼ିରେ ଭର୍ତ୍ତି କରିବି। ଦେଖନ୍ତୁ, କେତେ ମହୁଲ ପାଲରେ ଆମର ପଡ଼ିଯାଇଛି। ଯଦି ପାଲ ନ ପାରିଥାନ୍ତି, ତାହେଲେ ସେତିକ ଗୋଟେଇବା ପାଇଁ ମୋତେ ଘଣ୍ଟାଟେ ଲାଗିଥାନ୍ତା। ଦେଖନ୍ତୁ, କେତେ ସହଜରେ କାମ ଆମର ହେଇଗଲା। ଦେଖନ୍ତୁ କେମିତି ମହୁଲ ସଫା ସଫା ସୁତୁରା, ହାତ ବି ଅପରିଷ୍କାର ହେବ ନାହିଁ।